ସମ୍ପ୍ରତି ମହାମାରୀ କରୋନା ଆମ ରାଜ୍ୟରେ ଏବଂ ସାରା ଦେଶରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆମେ ଚାହିଁଲେ ଏହି ରୋଗର ସଂକ୍ରମଣକୁ ରକ୍ଷା ପାଇପାରିବା ଏବଂ ନିଜକୁ ମୁକ୍ତ କରିପାରିବା। ଏଥିପାଇଁ ଆମେ ସମସ୍ତେ ଘରେ ରହିବା ଦରକାର। ଅତି ଦରକାର ନହେଲେ ଘରୁ ବାହାରିବା ଉଚିତ ନୁହଁ। ଘରୁ ବାହାରିଲେ ଆମେ ସାମାଜିକ ଦୂରତ୍ୱ ରକ୍ଷା କରିବା ଦରକାର ଏବଂ ମାସ୍କ ବ୍ୟବହାର କରିବା ଦରକାର। ଆସନ୍ତାକାଲିଠାରୁ ଓଡ଼ିଶାର ଗଣପର୍ବ ରଜ ପର୍ବ ପାଳିତ ହେବ। ଓଡ଼ିଶାର ପ୍ରତି ପୁରପଲ୍ଲୀରେ ଏହି ପର୍ବ 3 ଦିନ ଧରି ପାଳନ ହେବ। ଏ ଅବସରରେ ମୁଁ ଅନୁଗୁଳ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ଆପଣମାନେ ନିଜ ଘରେ ରହି ନିଜ ପରିବାର ସହିତ ଏ ପର୍ବ ପାଳନ କରନ୍ତୁ। ଘରୁ ବାହାରକୁ ବାହାରନ୍ତୁ ନାହିଁ। ପଙ୍କ୍ତି ଭୋଜନ ଏବଂ ସାମୂହିକ ଯେଉଁ ଦୋଳି ଏବଂ ତାସ ଖେଳ, କବାଡ଼ି ଖେଳ, ଏସବୁଥିରୁ ଆପଣମାନେ ଦୂରେଇ ରୁହନ୍ତୁ। ଏସବୁରୁ ଦୂରେଇ ରହିଲେ ନିଶ୍ଚିତ ଭାବରେ ଆମେ କରୋନା ସଂକ୍ରମଣରୁ ନିଜକୁ ମୁକ୍ତ ରଖିପାରିବା। ତା ଛଡ଼ା ଦୋକାନ ବଜାରରେ ଆପଣମାନେ ଅଯଥା ଭିଡ଼ ଜମାନ୍ତୁ ନାହିଁ ଏବଂ ଯଦି ଆପଣ ଏଥିରେ କିଛି ଖିଲାପି ହୁଏ, ବାଧ୍ୟ ହୋଇ ଆମମାନେ କରୋନା ସଂକ୍ରମଣକୁ ରୋକିବା ପାଇଁ ଏବଂ ସାମୂହିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆମେ ବାଧ୍ୟ ହୋଇ ଯେଉଁମାନେ ଖିଲାପକାରୀଙ୍କ ବିରୁଦ୍ଧରେ ଆକ୍ସନ୍ ନେବୁ ଏବଂ ଫାଇନ୍ ମଧ୍ୟ ଆଦାୟ କରାହେବ। ଏ ଅବସରରେ ମୁଁ ସମସ୍ତ ଜନସାଧାରଣଙ୍କୁ ପୁଣି ଥରେ ନିବେଦନ କରୁଛି, ଆପଣମାନେ ନିଜ ଘରେ ରହି ନିଜ ପରିବାର ସହିତ ରଜ ପର୍ବ ପାଳନ କରନ୍ତୁ, ନିଜେ ସୁରକ୍ଷିତ ରହନ୍ତୁ ଏବଂ ନିଜ ପରିବାରକୁ ମଧ୍ୟ କରୋନା ସଂକ୍ରମଣରୁ ସୁରକ୍ଷିତ ରଖନ୍ତୁ।